ଆମର ରାଷ୍ଟ୍ର ସେବିକା ସମିତିର ଏଇଭଳି ବର୍ଗ ପୁରା ଓଡ଼ିଶା ସାରା ଚାଲିଛି ବହୁତ ଜାଗାରେ। ତେଣୁ ଆମର ଚାରୋଟି ଜିଲ୍ଲାକୁ ନେଇକି ଗୋଟେ ବିଭାଗ, ପୁରୀ ବିଭାଗ, ସେଥିରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭୁବନେଶ୍ୱରର ହେଉଛି। ଏଠାରେ ଆମର 108 ଜଣ ଶିକ୍ଷାର୍ଥୀ ଅଛନ୍ତି। ତା ସହିତ ଆମର ମାନେ ସକାଳର କାର୍ଯ୍ୟକ୍ରମ 4:30ରୁ ଜାଗରଣ, ଜାଗରଣ ସହିତ ପ୍ରାତଃସ୍ମରଣ, ଶ୍ଳୋକ, ଯୋଗାସନ, ବ୍ୟାୟାମ, ପ୍ରାଣାୟାମ, ଦଣ୍ଡ, ଦଣ୍ଡଭ୍ୟାସ, ନିୟୁଧ, ମାନେ ଝିଅମାନଙ୍କର ଇଏ ପାଇଁକା ମାନସିକ ଶକ୍ତି ଆଉ ବୌଦ୍ଧିକ ଶକ୍ତି ବିକାଶ ପାଇଁକା ବି ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହୁଛି। ତା ସହିତ ଆମର ବିଭିନ୍ନ ପ୍ରାନ୍ତୀୟ ଅଧିକାରୀମାନେ ସବୁ ଆସିକି ରାଷ୍ଟ୍ର ସେବିକା ସମିତି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ ପ୍ରାନ୍ତୀୟ ଅଧିକାରୀମାନେ ଆସିକି ଆମର ମାର୍ଗଦର୍ଶନ କରୁଛନ୍ତି। ଆମର ବୌଦ୍ଧିକ କାଳାଂଶରେ ସେମାନେ ଆସିକି ଆମର ମାର୍ଗଦର୍ଶନ କରନ୍ତି। ତା ସହିତ ଆମର କିଛି ଚର୍ଚ୍ଚା ବି ରହେ, ମାନେ ସମୟ ଉପଯୋଗୀ କିଛି ବିଷୟକୁ ନେଇକି ଆମର ଚର୍ଚ୍ଚା ରହେ। ଏବଂ ଆହୁରି ଆମର କାର୍ଯ୍ୟଶାଳା ସବୁ ବି ହେଉଛି, ଯେମିତି ପିଲାମାନଙ୍କୁ ମାନେ କପଡ଼ାରୁ ବ୍ୟାଗ୍ ତିଆରି କରିବା, ତା'ପରେ ଫିନାଇଲ୍ ବନେଇବା ଆଉ ଠୁଙ୍ଗା ତିଆରି କରିବା, ଏସବୁ ଜିନିଷ ସବୁ ଶିଖାଯାଉଛି। ତା ସହିତ ସନ୍ଧ୍ୟାବେଳେ ଆମର ସାଂସ୍ମରଣ ସହିତ ଆଉ ରାତ୍ର ଭୋଜନ ହୋଇକି ରାତି 9:30ରେ ଆମର ସବୁ ବିଶ୍ରାମ। ଏଠାରେ ଆମେ ଏଇ ଯେଉଁ 5 ଦିନିଆ ଶିବିର କରିଥିଲୁ, ଏଥିରେ ଆମେ ସେମାନଙ୍କର କେବଳ ମାନେ ଶାରୀରିକ ଶକ୍ତି ଯେ ବୃଦ୍ଧି କରିବା ପାଇଁ ଚେଷ୍ଟା କରିଥିଲୁ ତା ନୁହେଁ, ସେମାନଙ୍କର ବୌଦ୍ଧିକ ଆଉ ମାନସିକ ବିକାଶ ବି ହେଉଥିଲା। ତେଣୁ ଏହା ମାଧ୍ୟମରେ ଆମେ ଭାବୁଛୁ ଯେ ଝିଅମାନଙ୍କର ମାନେ ନାରୀ ସଶକ୍ତିକରଣ ପାଇଁକା ଏଇଟା ଗୋଟେ ବହୁତ ଭଲ ଉଦ୍ୟମ।